ଭୂଇଁ କାମୁଡ଼ି ପଡ଼ିଛି ହିନ୍ଦଳର ଭୂତଳ ଜଳ ଅମଳ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କର୍ମ ତପ୍ତର ବଦଳରେ କର୍ମୀ ତପ୍ତର ଅଭିଯାନ ସାଜିଛି ମୁକ୍ତା। ଜଳ ପରିବର୍ତ୍ତେ ଅମଳ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ବର୍ଷକ ମଧ୍ୟରେ ନିଶ୍ଚିନ୍ତ ହୋଇଯାଇଛି ଅଧାରୁ ଅଧିକ ଭୂତଳ ଜଳ ଅମଳ ପ୍ରକଳ୍ପ। ଜଳ ବହୁଳେ ସୃଷ୍ଟି ନାଶ ହେଉ କି ନ ହେଉ, ମାତ୍ର ଜଳ ସଂରକ୍ଷଣ ନହେଲେ କିଛି ବର୍ଷ ପରେ ଜଳ ବିହୁନେ ସୃଷ୍ଟି ନାଶ ହେବା ଥୟ ହେବ। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ମୁକ୍ତା ଯୋଜନା ମାଧ୍ୟମରେ ବିଭିନ୍ନ ସହରାଞ୍ଚଳ ଗୁଡ଼ିକରେ ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପ ତିଆରି କରୁଛନ୍ତି। ଅଯଥାରେ ବହିଯାଉଥିବା ବର୍ଷା ଜଳକୁ ଏହି ପ୍ରକଳ୍ପ ମାଧ୍ୟମରେ ଭୂତଳରେ ସଂରକ୍ଷଣ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମାତ୍ର ହିନ୍ଦଳ ଏନ୍ଏସ୍ରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ବା ମୁଖ୍ୟମନ୍ତ୍ରୀ କର୍ମ ତପ୍ତର ଅଭିଯାନ କେବଳ ଦଳୀୟ କର୍ମୀ ତପ୍ତର ଅଭିଯାନରେ ରୂପାନ୍ତରିତ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପ ଗୁଡ଼ିକ ଏବେ ଅଧାରୁ ଅଧିକ ନିଶ୍ଚିନ୍ତ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏସ୍ଏଚ୍ଜି ମହିଳାଙ୍କୁ ଭୁତି ଧରାଇ ବିଭିନ୍ନ ୱାର୍ଡର ଦଳୀୟ କର୍ମୀମାନେ ଅତ୍ୟନ୍ତ ନିମ୍ନମାନର କାମ କରିଥିବା କାରଣରୁ ଅନେକ ଜାଗାରେ ଏହି ପ୍ରକଳ୍ପ ଗୁଡ଼ିକର ଆଉ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଦେଖନ୍ତୁ, ମୁକ୍ତା ଯୋଜନା ଯେତେବେଳେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ପ୍ରଥମେ ବର୍ଷା ଜଳ ଅମଳ ପ୍ରକଳ୍ପ ବିଷୟରେ ପ୍ରଥମେ ପ୍ରୋଜେକ୍ଟଟି କରାଯାଇଥିଲା, ଯାହାକି ମାନେ ମୁଁ ଆସିବା ପୂର୍ବରୁ 19-20 ଏବଂ 20-21 ହୋଇଥିଲା। ତାପରେ 21-22 ମଧ୍ୟ ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟ ନିଆଯାଇଥିଲା। ବର୍ଷା ଜଳ ଅମଳ ପ୍ରକଳ୍ପ ଯାହା ସବୁ କିଛି ହୋଇଥିଲା, ମୁକ୍ତା ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଏସ୍ଏଚ୍ଜିମାନଙ୍କ ମଧ୍ୟରେ କାର୍ଯ୍ୟ କରାଯାଇଥିଲା। ଆଉ ମୋର ମଧ୍ୟ ଦୃଷ୍ଟିଗୋଚରକୁ ଆସିଛି, କେତୋଟି ବର୍ଷା ଜଳ ଅମଳ ଯେଉଁ ପ୍ରକଳ୍ପ ଗୁଡ଼ିକ ହୋଇଥିଲା ଗତ ବର୍ଷରେ ମଧ୍ୟ ଧୋଇଥିଲା। ଆମେ ସରକାରଙ୍କୁ ନିବେଦନ କଲାପରେ ଯେଉଁ ଯେଉଁ ବର୍ଷା ଜଳ ଅମଳ ପ୍ରକଳ୍ପ ଗୁଡ଼ିକ ଅଛି ତାହାର ରିପେୟାରିଂ ପାଇଁ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 500 ଟଙ୍କା ମାଧ୍ୟମରେ ଯେଉଁ ଏସ୍ଏଚ୍ଜି କରିଥିଲେ ତାଙ୍କ ଦ୍ୱାରା ତାକୁ ପୁନରୁଦ୍ଧାର କରିବା ପାଇଁ, ଏବଂ ଯେଉଁ ଯେଉଁ ଜାଗାରେ ବି କେତୋଟି ଜାଗାରେ ମୁଁ ଦେଖିଛି ସେଇଟା ଧୋଇ ହୋଇଯାଇଥିଲା, ଏବଂ ସେଗୁଡ଼ିକ ମଧ୍ୟ କରିବା ପାଇଁ ଆମେ ଆଉ ଥରେ ସରକାରଙ୍କୁ ନିବେଦନ କରିଅଛୁ। ଆଉ କିଛି ପ୍ରକଳ୍ପ ଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ତାପରେ ସମ୍ପୂର୍ଣ୍ଣ ନଟିଘାଟ ମାଡ଼ି ଯାଇଥିବାରୁ ପ୍ରକୃତ ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ। କେଉଁଠି ଦୁର୍ବୃତ୍ତମାନେ ନନ୍ଦକୁ କାଢ଼ି ନେଉଛନ୍ତି ତ ଆଉ କେଉଁଠି ଇଟା ଖସି ଖଣ୍ଡ ଖଣ୍ଡ ହୋଇଯାଇଛି। ତେବେ ବାସ୍ତବରେ ହିନ୍ଦଳ ଏନ୍ଏସ୍ସି କର୍ତ୍ତୃପକ୍ଷ ବର୍ଷା ଜଳକୁ ସଂରକ୍ଷଣ କରୁଛନ୍ତି ନା ଏହି ପ୍ରକଳ୍ପ କେବଳ ଶସ୍ତା ଠିକାଦାରୀର ପ୍ରହେଳିକା ସାଜିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ବର୍ଷା ଋତୁ ଚାଲିଥିବା ବେଳେ ମୌସୁମୀ ବତାସରେ କେବେ ହିନ୍ଦଳ ଏନ୍ଏସ୍ସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା। ହିନ୍ଦଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।